ଭଗବାନ ଶ୍ରୀକୃଷ୍ଣଙ୍କ ଶରୀର ଅଗ୍ନିରେ ବିଲୀନ ହେଇଗଲା, କିନ୍ତୁ ତାଙ୍କର ହୃଦୟ କେବେ ଜଳିଲା ନାହିଁ। ଆଉ ସେହି ଦିବ୍ୟ ରହସ୍ୟ ଆଜି ମଧ୍ୟ ପୁରୀରେ ଜଗନ୍ନାଥ ରୂପରେ ପୂଜା ପାଉଛି। କୃଷ୍ଣ କେମିତି ଜଗନ୍ନାଥ ହେଲେ? ଆସନ୍ତୁ ଜାଣିବା ଏକ ଅଦ୍ଭୁତ ରହସ୍ୟ। ମହାଭାରତ ଯୁଦ୍ଧ ପରେ ପୃଥିବୀରୁ ଅଧର୍ମ କମ୍ ହେଇଯାଇଥିଲା। ଶ୍ରୀକୃଷ୍ଣ ବୁଝିପାରିଲେ ଯେ ତାଙ୍କର ଅବତାର ସମୟ ଶେଷ ହେଇଛି। ସେ ଧୀରେ ଧୀରେ ସଂସାରରୁ ବିଦାୟ ନେବାକୁ ପ୍ରସ୍ତୁତ ହେଲେ। ଗୋଟିଏ ଦିନ ଶ୍ରୀକୃଷ୍ଣ ଏକ ନିର୍ଜନ ଜଙ୍ଗଲରେ ଗଛ ତଳେ ଧ୍ୟାନରେ ବସିଥିଲେ। ଚାରିଆଡ଼େ ପୂରା ଶାନ୍ତି ଥିଲା, କେବଳ ହାବାର ଶବ୍ଦ ଶୁଣାଯାଉଥିଲା। ସେହି ସମୟରେ ଜରା ନାମକ ଏକ ଶିକାରୀ ସେ ଜଙ୍ଗଲ ଭିତରେ ଶିକାର କରୁଥିଲା। ଦୂରରୁ କୃଷ୍ଣଙ୍କ ପାଦ ତାକୁ ହରିଣ ପରି ଦେଖାଗଲା। ଆଉ ସେ ବିନା ଭାବି ତୀର ଛାଡ଼ିଦେଲା। ତୀର ଯାଇ ଶ୍ରୀକୃଷ୍ଣଙ୍କ ପାଦରେ ଲାଗିଲା। ସେଇ ମୁହୂର୍ତ୍ତରେ ପୂରା ଜଙ୍ଗଲ ଏକ ଦିବ୍ୟ ଆଲୋକରେ ଚମକି ଉଠିଲା। ଜର ପାଖକୁ ଆସି ଦେଖିଲା ଯେ ସେ ସ୍ୱୟଂ ଭଗବାନଙ୍କୁ ଆଘାତ କରିଦେଇଛି। ସେ ଭୟରେ କାନ୍ଦି ଉଠିଲା। କିନ୍ତୁ ଶ୍ରୀକୃଷ୍ଣ ହସି ହସି କହିଲେ, ଭୟ କର ନାହିଁ, ଏହା ସବୁ ପୂର୍ବରୁ ନିର୍ଦ୍ଧାରିତ ଥିଲା। ଏହାପରେ ଶ୍ରୀକୃଷ୍ଣ ତାଙ୍କର ଦିବ୍ୟ ଶରୀର ତ୍ୟାଗ କଲେ। ଆକାଶରେ ଏକ ଅଦ୍ଭୁତ ଦିବ୍ୟ ଜ୍ୟୋତି ପ୍ରକାଶ ପାଇଲା। ଦେବତାମାନେ ମଧ୍ୟ ସେହି ମୁହୂର୍ତ୍ତରେ ପ୍ରଣାମ କରୁଥିଲେ। କୃଷ୍ଣଙ୍କ ଅନ୍ତ୍ୟେଷ୍ଟି ସମୟରେ ଏକ ବଡ଼ ରହସ୍ୟ ଦେଖିବାକୁ ମିଳିଲା। ତାଙ୍କର ପୂରା ଶରୀର ଅଗ୍ନିରେ ବିଲୀନ ହୋଇଗଲା, କିନ୍ତୁ ଏକ ଦିବ୍ୟ ବ୍ରହ୍ମ ପଦାର୍ଥ କେବେ ଜଳିଲା ନାହିଁ। ସେହି ବ୍ରହ୍ମ ପଦାର୍ଥ ସମୁଦ୍ରରେ ଭାସି ଭାସି ଓଡ଼ିଶା ଉପକୂଳକୁ ଆସିଲା। ଲୋକମାନେ କହିଲେ, ଏହା କୌଣସି ସାଧାରଣ କଥା ନୁହେଁ, ଏହା ସ୍ୱୟଂ ଭଗବାନଙ୍କ ଦିବ୍ୟ ରୂପ। କିଛି ବର୍ଷ ପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଭଗବାନ ଆସିଲେ। ଭଗବାନ କହିଲେ, ସମୁଦ୍ର କୂଳରେ ମୋର ଦିବ୍ୟ ଦାରୁ ଅଛି, ସେହି ଦାରୁରୁ ମୋର ନୂଆ ରୂପ ତିଆରି କର। ପାରେ ଏକ ବୃଦ୍ଧ ବଢ଼େଇ ରୂପରେ ସ୍ୱୟଂ ବିଶ୍ୱକର୍ମ ଆସିଲେ। ସେ ରାଜାଙ୍କୁ ଏକ ସର୍ତ୍ତ ଦେଲେ, ମୁଁ ମୂର୍ତ୍ତି ତିଆରି କରିବା ବେଳେ କେହି ଦ୍ୱାର ଖୋଲିବେନି। ରାଜା ସେହି ସର୍ତ୍ତ ମାନିନେଲେ। ଦିନ ପରେ ଦିନ ବିତିଗଲା। ଭିତରୁ କେବଳ କାଠ କାଟିବାର ଶବ୍ଦ ଶୁଣାଯାଉଥିଲା। କିନ୍ତୁ ହଠାତ୍ ସବୁ ଶାନ୍ତ ହେଇଗଲା। ରାଣୀ ଭୟଭୀତ ହୋଇପଡ଼ିଲେ। ଶେଷରେ ରାଣୀ ଦ୍ୱାର ଖୋଲିଦେଲେ। ଆଉ ଦ୍ୱାର ଖୋଲିବା ମାତ୍ରେ ଏକ ଦିବ୍ୟ ଆଲୋକ ବାହାରିଲା। ଭିତରରେ ମୂର୍ତ୍ତି ଅଧୁରା ଥିଲା। ହାତ ପୂରା ନଥିଲା, ପଦ ମଧ୍ୟ ପୂରା ନଥିଲା। ସେହି ସମୟରେ ଆକାଶବାଣୀ ହେଲା, କଳି ଯୁଗରେ ମୁଁ ଏହି ରୂପରେ ପୂଜା ପାଇବି। ଆଉ ସେହି ଦିନରୁ ଶ୍ରୀକୃଷ୍ଣ ଜଗନ୍ନାଥ ରୂପରେ ପ୍ରକାଶ ପାଇଲେ। ତାଙ୍କର ସାହାରେ ବଳଭଦ୍ର ଏବଂ ସୁଭଦ୍ରାଙ୍କ ପୂଜା ମଧ୍ୟ ଆରମ୍ଭ ହେଲା। ଆଜି ମଧ୍ୟ ଜଗନ୍ନାଥ ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି, ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ପ୍ରତ୍ୟେକ 12ରୁ 19 ବର୍ଷ ମଧ୍ୟରେ ନବକଳେବର ହୁଏ। ନୂଆ ମୂର୍ତ୍ତି ତିଆରି କରାଯାଏ। ଆଉ ଗୁପ୍ତ ଭାବରେ ସେହି ବ୍ରହ୍ମ ପଦାର୍ଥ ନୂଆ ମୂର୍ତ୍ତି ଭିତରେ ସ୍ଥାପନ କରାଯାଏ। ଏହା ଆଜି ମଧ୍ୟ ଜଗନ୍ନାଥ ଧାମର ସବୁଠାରୁ ବଡ଼ ରହସ୍ୟ। କୃଷ୍ଣ କେବେ ଶେଷ ହେଇନଥିଲେ, ସେ କେବଳ ରୂପ ବଦଳେଇଥିଲେ। ଦ୍ୱାପରରେ ସେ କୃଷ୍ଣ ଥିଲେ, କଳିଯୁଗରେ ସେ ଜଗନ୍ନାଥ ହେଲେ। ସେଇଥିପାଇଁ ଭକ୍ତମାନେ କହନ୍ତି, କୃଷ୍ଣ ହିଁ ଜଗନ୍ନାଥ, ଜଗନ୍ନାଥ ହିଁ ବିଶ୍ୱର ନାଥ। ଜୟ ଜଗନ୍ନାଥ।